ସୂର୍ଯ୍ୟାସ୍ତ ପରେ ଏହି ସାତଟି କାର୍ଯ୍ୟ କରନ୍ତୁ ନାହିଁ। ନମ୍ବର 1, ସୂର୍ଯ୍ୟାସ୍ତ ପରେ କିମ୍ବା ସନ୍ଧ୍ୟା ସମୟରେ କେଶ କାଟିବା, କ୍ଷୌର ହେବା ଆଦି ଅନୁଚିତ। ଏହାଦ୍ୱାରା ନକାରାତ୍ମକ ପରିବେଶ ସୃଷ୍ଟି ହେବା ସହ ଋଣ ମଧ୍ୟ ବଢ଼ିଥାଏ। ନମ୍ବର 2, ଗଛ ଛୁଇଁବା, ପତ୍ର ଛିଣ୍ଡାଇବା କିମ୍ବା ଗଛରେ ପାଣି ଦେବା ଆଦି କାର୍ଯ୍ୟ ସୂର୍ଯ୍ୟାସ୍ତ ପରେ କରିବା ଅନୁଚିତ। ନମ୍ବର 3, ଅଧିକାଂଶ ଦିନକୁ ଦୁଇଥର ସ୍ନାନ କରିଥାନ୍ତି। ପ୍ରାୟତଃ ସ୍ନାନ ପରେ ମଥାରେ ଚନ୍ଦନ ତିଳକ ଲଗାଇବା ଅତ୍ୟନ୍ତ ଶୁଭ ବିବେଚନା କରାଯାଏ। କିନ୍ତୁ ସୂର୍ଯ୍ୟାସ୍ତ ପରେ ସ୍ନାନ କଲେ ମଥାରେ ଚନ୍ଦନ ଲଗାଇବା ଅନୁଚିତ। ଏହାଦ୍ୱାରା ଶରୀରରେ କଫର ମାତ୍ରା ବୃଦ୍ଧି ପାଇଥାଏ। ନମ୍ବର 4, ସୂର୍ଯ୍ୟାସ୍ତ ପରେ ଖାଦ୍ୟ କିମ୍ବା ପାଣିକୁ ଘୋଡ଼ାଇ ରଖିବା ଉଚିତ। ଏସବୁକୁ ଖୋଲା ରଖିଲେ ବିଷକ୍ରିୟା ସୃଷ୍ଟି ହୋଇଥାଏ ବୋଲି ବିଶ୍ୱାସ ରହିଛି। ନମ୍ବର 5, ଗରୁଡ଼ ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର କରିବାକୁ ବାରଣ କରାଯାଇଛି। ଏଭଳି କଲେ ମୃତ ବ୍ୟକ୍ତି ପରଲୋକରେ କଷ୍ଟ ପାଆନ୍ତି ବୋଲି କୁହାଯାଏ। ନମ୍ବର 6, ଦହି ଓ ଭାତ ସୂର୍ଯ୍ୟାସ୍ତ ପରେ ଖାଇବା ମନା। ଏଭଳି କଲେ ରୋଗ ଓ ଶୋକ ବୃଦ୍ଧି ପାଇଥାଏ। ନମ୍ବର 7, ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟୋଦୟ ପରେ ଘର ସଫା କରିବା, ଝାଡ଼ୁ କରିବା ଅନୁଚିତ। ଏପରି କରିବା ଦ୍ୱାରା ଘରର ବୈଭବ ନଷ୍ଟ ହୋଇଥାଏ। କେମିତି ଲାଗିଲା ଆପଣମାନଙ୍କୁ ଆମର ଭିଡ଼ିଓ? ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।